କରୋନା କାଳରେ ମଲ୍ ଖୋଲା, କିନ୍ତୁ ଭକ୍ତଙ୍କ ପାଇଁ ବଡ଼ ଦେଉଳ ବନ୍ଦ। ମଲ୍ରେ ମସ୍ତି କୁହ, ଭକ୍ତର ଭକ୍ତିକୁ ନା। ରାଜ୍ୟ ସରକାରଙ୍କ ଏକି ନିଷ୍ପତ୍ତି। ଯଶୋଦାଙ୍କଠୁ କେହି ବି ଶ୍ରଦ୍ଧାରେ ସଳିତା କିଣୁନାହାନ୍ତି। ବଡ଼ ଦାଣ୍ଡରେ ଭିଡ଼ ନାହିଁ, ଗଡ଼ୁନି ରିକ୍ସା, ତା ସହ ପେଟ ଉପରେ କଟକଣାର ପ୍ରହାର। ଅରୁଣସ୍ତମ୍ଭଠୁ ଦୂରରେ ଥାଇ ଭକ୍ତର ଆଖି କାଳିଆକୁ ଦେଖୁଛି। ସିନ୍ଦୁର ବିକୁଥିବା ରସାନନ୍ଦଙ୍କ ସାମ୍ନାରେ ବି ସମାନ ସ୍ଥିତି। କାଳିଆ ପାଖରେ ଦୀପ ଜାଳିଲେ ଜ୍ୟୋତ୍ସ୍ନାଙ୍କ ପରିବାର ଚଳୁଥିଲା, କିନ୍ତୁ ସବୁ ବନ୍ଦ କରିଦେଇଛି କରୋନା କଟକଣା। ବଳିତା ବିକ୍ରି କରୁଥିଲି, ସିଂହଦ୍ୱାର ବିକ୍ରି କରୁଥିଲି ଯେ ସେପଟେ ତ ପୋଲିସ ବାଡ଼ଉଛି, ବେପାର କରିହେଉନି। ଏଇଠି ତ କଣରେ ବଇଛି ଯେ ଏଠି ବି ବେପାର ନାହିଁ। କାଲି ଯେବେ ମନ୍ଦିର ଖୋଲିବ ତାହେଲେ ଜଗନ୍ନାଥଙ୍କର ଇଚ୍ଛା ଯେବେ ହେବ ଆମେ ଟିକେ ପିଲା ଛୁଆ ଚଳିବେ ନା। ଲୋକ ଆସୁନାହାନ୍ତି, ଲୋକ ତ ଆସିଲେ ସିନା ଆମେ ବେପାର କରିବୁ। ସେଇଠି ପୋଲିସ ଆଜ୍ଞା ବାଡ଼ାମାରି କରୁଛନ୍ତି, ଉଠାଉଛି ସିଂହଦ୍ୱାର ଆଗରେ ବିକୁଥିଲୁ, ସେଠି ପୋଲିସ ଏବେ ବସାଇ ଦେଉନାହାନ୍ତି। କ'ଣ ବାଡ଼େ ବସି ବିକୁଛୁ, ଆଗେ 1800-1200 ଏଇ ଟାଇପ୍ର ବିକା ହୁଏ, ଏବେ କିଛି ଆଗେ ଲୋକ ଆସୁନାହାନ୍ତି କି କିଣାକିଣି କିଛି କରୁନାହାନ୍ତି। ନାଇଁ ମାନ୍ଦା ବାପ, ମନ୍ଦିର ତ ଖୋଲୁ ନାହିଁ କ, ଆଉ ହେଇଗଲାନି 8 ମାସ ହେଲା ଖୋଲି ନାହିଁ କ, କ'ଣ କରିବା, ଆଉ ବେପାର ନାହିଁ, ବହୁତ ମାନ୍ଦା ବେପାର, ପିଲା ଛୁଆମାନେ ପୋଷିବାକୁ ଭାରି କଷ୍ଟ। ପୁରୀରେ 70% ରୋଜଗାର ଶ୍ରୀମନ୍ଦିର ଓ ବେଳାଭୂମିକୁ ନେଇ, କେବଳ ବ୍ୟବସାୟ ନୁହନ୍ତି ସେବାୟତ ବି ଚିନ୍ତାରେ। ସେଥିପାଇଁ କରୋନା କଟକଣା ଭିତରେ ମନ୍ଦିର ଖୋଲିବାକୁ ଦାବି ଜୋର ଧରୁଛି ସରକାରଙ୍କୁ। ସେମାନଙ୍କ ପ୍ରଶ୍ନ, ଯଦି ମଲ୍ ଖୋଲିପାରୁଛ ତେବେ ମନ୍ଦିର କାହିଁକି ନୁହେଁ? ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଦୀର୍ଘ 9 ମାସ ଧରିକି ଭକ୍ତମାନେ ପୁରା ବ୍ୟାକୁଳ ମନରେ ଅଛନ୍ତି, କେମିତି ତାଙ୍କର ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ମୋତେ ଲାଗୁଛି କେଉଁଠି ନା କେଉଁଠି କାଲି ନିଶ୍ଚିତ ନିଷ୍ପତ୍ତି ହେବ ଏବଂ ପ୍ରଭୁଙ୍କ ଦର୍ଶନ ମିଳିବ। ଛତ୍ସେନ ଯେଉଁ ବୈଠକ ଆଶା ହେଉଛି ଏହା ଯେ ବର୍ତ୍ତମାନ ଯଦି ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଏ ତାହେଲେ ସମସ୍ତ ଦର୍ଶନାର୍ଥୀ ପବ୍ଲିକଙ୍କୁ ନେଇ ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା ନିର୍ମାଣ କରାଯାଉ, ନଚେତ ଯଦି ନୂଆ ବର୍ଷ କେବଳ ମନ୍ତ୍ରୀମାନେ ଆସିବା ପାଇଁ ଦୁଆର ଖୋଲାଯାଉଛି ତାହେଲେ ନ କରାଯାଉ। ଏହା ଏକ ସମ୍ପୂର୍ଣ୍ଣ ଚକ୍ରାନ୍ତ। କୋଭିଡ୍ ବର୍ତ୍ତମାନ ଟିକେ କଣ୍ଟ୍ରୋଲ ରହିଛି, ପୁରୀରେ ବି ବହୁତ କଣ୍ଟ୍ରୋଲ ଅଛି, ସମସ୍ତଙ୍କ ଭକ୍ତମାନେ ଆବେ ବହୁତ ଦିନ ଦର୍ଶନ କରୁନାହାନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେମାନେ ବହୁତ ଆଗ୍ରହ ଅପେକ୍ଷା କରିଛନ୍ତି। ତେଣୁ ଭଗବାନ ଆଉ ଭକ୍ତଙ୍କ ଭିତରେ ଆଉ ଦୂରତ୍ୱ ବେଶୀ ଦିନ ନ ରହି ଯେତେ ଜଲ୍ଦି ହେବ ଖୋଲିବା ପାଇଁ ଆମେ କହିବୁ। ତା ଉପରେ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ପ୍ରବେଶ ନିମନ୍ତେ ଆଲୋଚନା ମଧ୍ୟ ଏଥିରେ କରାଯିବାର କାର୍ଯ୍ୟସୂଚୀ ରହିଛି। ଏଇଟା ଛତିଶ ଯେଉଁ ବୈଠକ ପରେ ଆପଣମାନେ ଜାଣିପାରିବେ କ'ଣ ଆଲୋଚନା ହେବାକୁ ରହିଛି। ଡିସେମ୍ବର 3ୟ ସପ୍ତାହରେ ଖୋଲିବ ଶ୍ରୀମନ୍ଦିର, ଏଭଳି ଆଶା ଦେଖାଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଶା ଆଶଙ୍କା ଭିତରେ ଛତିଶା ନିଯୋଗ ବୈଠକ ଉପରେ ସମସ୍ତଙ୍କ ନଜର। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।